ଦେଖିପାରୁଥିବେ ମୁଁ ଆଜି ବିରି ଚକୁଳିରେ ବିରି ଆଉ ଚାଉଳରେ ଛୁଙ୍କା ପିଠା ବନେଇବା ପାଇଁ ଯାଉଛି। ଯେମିତି ଚକୁଳି ବନାଉ ସେଇଭଳିଆ। ତା ପାଇଁ ଦେଖିପାରୁଥିବେ ମୁଁ ପିଆଜ, ଭୃସଙ୍ଗା ପତ୍ର, ଧଣିଆ ପତ୍ର, ଜିରା, ଲୁଣ ଆଉ ଛୋଟ ଛୋଟ କଞ୍ଚା ଲଙ୍କାକୁ କାଟି ଦେଇଛି। ତାପରେ ଉପରେ ଏମିତି ଭଲ ଭାବରେ ପକେଇ ଦେଇଥିବେ। କେତେ ସୁନ୍ଦର ଦେଖାଯାଉଛି। ତାପରେ ଚଟୁରେ ତାକୁ ଟିକେ ଜାକି ଜାକି ଦେବେ, କାରଣ ତା ଭିତରେ ସେଟା ଏଡ୍ ହବା ଦରକାର। ଲୁଣ ବି ଦେଇଛି ତ ଭଲସେ ମିକ୍ସ ହବା ଦରକାର ନା, ତା ପାଇଁ। କାରଣ ଛୁଙ୍କା ପିଠା ପାଇଁ ମଟର ତରକାରୀ ବହୁତ ଜରୁରୀ ହେଇଥାଏ। ତ ମୁଁ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ରେଡି ହେଇଗଲା ମୋର ଛୁଙ୍କା ପିଠା।